ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଏବେ ପ୍ଲସ୍ ଟୁ ପିଲାଙ୍କ ରିଜଲ୍ଟକୁ ନେଇକି ଆସିଗଲା ବହୁତ ବଡ଼ ଅପଡ଼େଟ୍। କେବେ ବାହାରିବ ପ୍ଲସ୍ ଟୁ ପିଲାଙ୍କ ରିଜଲ୍ଟ, ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେବି। ରିସେଣ୍ଟଲି ନୂଆ ଅପଡ଼େଟ୍ ଆସିଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିକି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସିଲେକ୍ଟ କରିନେବେ। ତେବେ ଗୋଟିଏ ଦିନରେ ରିଜଲ୍ଟ ପ୍ରକାଶ ଲକ୍ଷ୍ୟ। 22 ମାର୍ଚ୍ଚରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ମୂଲ୍ୟାୟନ ପାଇଁ 69ଟି ଅଫଲାଇନ୍ ଓ 41ଟି ଅନଲାଇନ୍ ସେଣ୍ଟର କରାଯାଇଛି। ତେବେ ମାର୍ଚ୍ଚ 22 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ଯାହାକି 2ଟି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟର ଖାତା ଦେଖା ଆରମ୍ଭ ହୋଇଯାଇଛି ଏବଂ ଏଥିରେ ମୋଟ 2800 ଅଧ୍ୟାପକ ଓ ଅଧ୍ୟାପିକା ନିଯୁକ୍ତି ହୋଇଛନ୍ତି ଖାତା ଦେଖିବା ପାଇଁ। ଏଥିସହ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟର ଖାତା ଦେଖା ଏପ୍ରିଲ 2 ତାରିଖ ମଧ୍ୟରେ ସରିବ। ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆଉ ଗୋଟେ ବଡ଼ ଅପଡ଼େଟ୍ ଏଇଟା ଆସିଛି କି ଯାହାକି ଲକ୍ଷ୍ୟ କରାଯାଇଛି ଯେ ଗୋଟିଏ ଦିନରେ କଲା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ରିଜଲ୍ଟ ପ୍ରକାଶ ପାଇବ। ଏହାକୁ ନେଇ ଲକ୍ଷ୍ୟ କରିଛି ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ, ଯାହାକି ଗୋଟିଏ ଦିନରେ ସମସ୍ତଙ୍କର ରିଜଲ୍ଟ ବାହାରିବ ବୋଲି ଏହି ଟାଇପ୍ର ଲକ୍ଷ୍ୟ କରାଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷ 3,82,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିରେ ରେଗୁଲାର 3,60,098 ଥିବାବେଳେ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ହେଉଛନ୍ତି 26,052 ଜଣ। ଟୋଟାଲ 1,19,0361 ଜଣ ପରୀକ୍ଷା ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 1,86,889 ଜଣ। ଏବଂ ସୂଚନା ମିଳିଛି ଯେ ମେ 20 ତାରିଖ ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ପ୍ଲସ୍ ଟୁ ପରିଷଦ ଲକ୍ଷ୍ୟ କରିଥିବା ଜଣାପଡ଼ିଛି। ତେବେ ଆପଣ ଏଥିରୁ ପ୍ଲସ୍ ଟୁ ରିଜଲ୍ଟ କେବେ ବାହାରିବ ଏଥିରୁ ଫୁଲ୍ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିକି ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସିଲେକ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ରହୁଛି ଫ୍ରେଣ୍ଡସ୍, ଟେକ୍ କେୟାର ଏଣ୍ଡ ବାଏ।